ବଡ଼ଚଣା କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଅନୁଷ୍ଠିତ। ବଡ଼ଚଣା କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ରନାଥ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର ନବନିଯୁକ୍ତ ଉପସଭାପତି ଡକ୍ଟର ସନ୍ତୋଷ କୁମାର ବଳ ବଡ଼ଚଣାରେ ଚାଲୁଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଏହାର ବିରୋଧ କରିବା ପାଇଁ ଆହ୍ୱାନ ଦେବା ସହିତ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ଏହାର ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ। ଦୀର୍ଘ 18 ମାସ ମଧ୍ୟରେ ବଡ଼ଚଣାରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ମାଟିର ପୁଅ କହି କ୍ଷମତାକୁ ଆସିଥିବା ବ୍ୟକ୍ତି ବଡ଼ଚଣାରୁ ମାଟି, ବାଲି, ଗୋଡ଼ି, ମାଙ୍କଡ଼ା ପଥର ବିକ୍ରି କରିବାରେ ବ୍ୟସ୍ତ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛି। ବିଜେପି ଦଳ ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାରକୁ ଆଗାମୀ ଦିନରେ ବଡ଼ଚଣା କଂଗ୍ରେସ ଉଚିତ ଜବାବ ଦେବେ ବୋଲି ଶ୍ରୀ ବଳ କହିବା ସହିତ କଂଗ୍ରେସ କର୍ମୀମାନେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ସୁଦୀପ୍ତ ସାମଲ, ଧନଞ୍ଜୟ ତ୍ରିପାଠୀ, ମାନଗୋବିନ୍ଦ ଦାସ, ଜନ୍ମେଜୟ ନାୟକ, ଶେଖ କଲାମ ଆକବର, ବିପିନ ପ୍ରତାପ ସମେତ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ବଡ଼ଚଣା ଯୁବ କଂଗ୍ରେସ କର୍ମୀ ପକ୍ଷରୁ ଜିଲ୍ଲାର ନବନିଯୁକ୍ତ ଉପସଭାପତି ଡକ୍ଟର ସନ୍ତୋଷ କୁମାର ବଳଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ପ୍ରତିନିଧି ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।